ବିଜେଡି ବନାମ ବିଜେପି ପ୍ରସଙ୍ଗ ବେକାରୀ ସମସ୍ୟା ଓଡ଼ିଶାରେ ଥିବା କେନ୍ଦ୍ର ସରକାରଙ୍କ ରାଷ୍ଟ୍ରାୟତ ଉଦ୍ୟୋଗଗୁଡ଼ିକରେ ଗତ 4.5 ବର୍ଷରେ ରାଜ୍ୟ ସରକାର କେତେ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିଛି ବୋଲି ପ୍ରଶ୍ନ କରିଛି ବିଜେଡି। ଏହାକୁ ନେଇ ଆନ୍ଦୋଳନକୁ ଓହ୍ଲାଇବ ଦଳ, ସବୁ ପିଏସ୍ୟୁ ଆଗରେ ବିକ୍ଷୋଭ କରାଯିବ। ବିଜେଡି କହିଛି ଗଲା 4.5 ବର୍ଷ ମଧ୍ୟରେ ରାଜ୍ୟରେ 1 ଲକ୍ଷରୁ ଅଧିକ ଯୁବକ ଯୁବତୀଙ୍କୁ ମିଳିଛି ଚାକିରି, ସେ ଭିତରେ ଅଛନ୍ତି କେବଳ 33,000 ଶିକ୍ଷା ସହାୟକ। ସେହିପରି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତିଠାରୁ ଆରମ୍ଭ କରି ଡାକ୍ତର ଇଞ୍ଜିନିୟରଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି। ଏହି ସମୟ ମଧ୍ୟରେ 9 ଲକ୍ଷ ଯୁବକ ଯୁବତୀଙ୍କୁ ଦକ୍ଷତା ବିକାଶ ତାଲିମ ଦେଇଛନ୍ତି ରାଜ୍ୟ ସରକାର, ଆଉ ଦକ୍ଷତା ବିକାଶ କ୍ଷେତ୍ରରେ ଓଡ଼ିଶା ଏବେ ନମ୍ବର 1। ସେପଟେ ମୋଦି ସରକାରଙ୍କ ପ୍ରତିଶ୍ରୁତି ବର୍ଷକୁ 2 କୋଟି ନିଯୁକ୍ତି ଗଲା କୁଆଡ଼େ, ସେହି ହିସାବରେ ଓଡ଼ିଶାରେ ଗଲା 4 ବର୍ଷ ଭିତରେ 36 ଲକ୍ଷ ଲୋକ ନିଯୁକ୍ତି ପାଇବା କଥା। ଓଡ଼ିଶାରେ ଥିବା ନାଲ୍କୋ IOCL ଭଳି 20ରୁ ଅଧିକ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ସଂସ୍ଥାରେ ଗତ 4.5 ବର୍ଷ ଭିତରେ କେତେଜଣ ଓଡ଼ିଆଙ୍କୁ ନିଯୁକ୍ତି ମିଳିଛି ବୋଲି ପ୍ରଶ୍ନ କରିଛି ବିଜେଡି। ଦକ୍ଷତା ବିକାଶ ପାଇଁ ମଧ୍ୟ 9 ଲକ୍ଷ ଯୁବକ ଯୁବତୀ ଓଡ଼ିଶାର ଦକ୍ଷତା ବିକାଶର ଲାଭ ପାଇଛନ୍ତି ଓଡ଼ିଶା ସରକାରଙ୍କ ଦ୍ୱାରା। ଏହା ମଧ୍ୟ କେନ୍ଦ୍ର ସରକାର ଗ୍ରହଣ କରିଛନ୍ତି। ଏମ୍ ବିଗତ 2 ବର୍ଷ ହେଲା ଆମକୁ ଭାରତବର୍ଷର ସବୁଠାରୁ ଶ୍ରେଷ୍ଠ ରାଜ୍ୟ ନମ୍ବର 1 ଷ୍ଟେଟ୍ ଭାବରେ ଦକ୍ଷତା ବିକାଶରେ ମଧ୍ୟ ପୁରସ୍କୃତ କରାଯାଉଛି। ଏ ସବୁ ପରେ ଯଦି ଭାରତୀୟ ଜନତା ପାର୍ଟି କହିବ କି ନାହିଁ ଓଡ଼ିଶାରେ କୌଣସି ବିଷୟ ହେଉନାହିଁ, ତାହେଲେ ସେମାନେ ପ୍ରଥମେ ତାଙ୍କ କେନ୍ଦ୍ର ସରକାରକୁ ପଚାରିବା ଦରକାର କି ଯେଉଁ ଯେଉଁ ତଥ୍ୟ ଆଧାରରେ କେନ୍ଦ୍ର ସରକାର 2-2 ବର୍ଷ ଆମକୁ 1 ନମ୍ବର ରାଜ୍ୟ ଭାବରେ ପୁରସ୍କୃତ କରିଆସୁଛନ୍ତି ଭାରତବର୍ଷରେ, ତାହେଲେ ସେ ତଥ୍ୟ ଗୁଡ଼ିକ କ'ଣ। ସେପଟେ ଜବାବରେ ବିଜେପି କହିଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଜରିଆରେ କେତେଜଣଙ୍କୁ ନିଯୁକ୍ତି ମିଳିଛି ତାର ହିସାବ ଦିଅନ୍ତୁ ରାଜ୍ୟ ସରକାର। ଗତ 2014 ମସିହାରେ 2,28,000 ଯୁବକ ଯୁବତୀ ଆବେଦନ କରିଥିବା ବେଳେ ମାତ୍ର 1,144 ଜଣଙ୍କୁ ମିଳିଛି ଚାକିରି। ଏଭଳି ସ୍ଥିତିରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଆବଶ୍ୟକ କ'ଣ ବୋଲି ଦଳ ପ୍ରଶ୍ନ କରିଛି। ସେହିପରି ଓଡ଼ିଶାରେ ଥିବା ରାଷ୍ଟ୍ରାୟତ୍ତ ଉଦ୍ୟୋଗରେ ଓଡ଼ିଆଙ୍କ ନିଯୁକ୍ତି ନେଇ ରାଜ୍ୟ ସରକାରଙ୍କ ଉପରେ ଦୋଷ ଲଦିଛି ବିଜେପି। କମ୍ପାନୀ ଆସିକରି ତାଙ୍କର କାର୍ଯ୍ୟାଳୟ ଖୋଲିବେ, ତାଙ୍କର ଫ୍ୟାକ୍ଟ୍ରି ଲଗାଇବେ, ଓଡ଼ିଶା ସରକାରଙ୍କ ସାଙ୍ଗରେ ଗୋଟେ ଏଗ୍ରିମେଣ୍ଟ ହେବ, ସେ ଏଗ୍ରିମେଣ୍ଟ ଆଧାରରେ ସ୍ଥାନୀୟ ଲୋକମାନଙ୍କୁ ସେ ନିଯୁକ୍ତି ଦେବା କଥା, ଏବଂ ତାର ଅଥରିଟି ହେଉଛନ୍ତି ପ୍ରତ୍ୟେକ ଜାଗାରେ ସେଠିକାର RDC ଏବଂ କଲେକ୍ଟର। ତେଣୁ ହିସାବ ଦିଅନ୍ତୁ ବର୍ତ୍ତମାନ ସୁଦ୍ଧା ଯେତେ ଗୁଡ଼ିଏ ଇଣ୍ଡଷ୍ଟ୍ରି ଓଡ଼ିଶାରେ ଖୋଲିଛି ତା ଦେହରେ କେତେ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେଇଛି ତାର ହିସାବ ଓଡ଼ିଶା ସରକାର ଦେବେ, ତେଣୁ ସେ ତାର ଆଗେ ହିସାବଟା ଦିଅନ୍ତୁ, ତାପରେ ଏ କଥା ପଚାରିବେ। ବେକାରୀ ସମସ୍ୟା ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛି କଂଗ୍ରେସ। କେବଳ ଯୁବପିଢ଼ିଙ୍କୁ ପ୍ରତିଶ୍ରୁତି ମିଳିଛି ହେଲେ ନିଯୁକ୍ତି ନାହିଁ ବୋଲି କଂଗ୍ରେସ କହିଛି। ନିଜର ଦୋଷ ଏବଂ ଅପାରଗତାକୁ ଲୁଚାଇବା ପାଇଁ ବିଜୁ ଜନତା ଦଳ, ଯେଉଁମାନେ କ୍ଷମତାସୀନ ବିଜୁ ଜନତା ଦଳ ଏବଂ କେନ୍ଦ୍ରରେ କ୍ଷମତାସୀନ ଭାରତୀୟ ଜନତା ପାର୍ଟି, ଏସବୁ କାରବାର କରୁଛନ୍ତି ଯୁବକମାନଙ୍କୁ ଆକୃଷ୍ଟ କରିବା ପାଇଁ, ତାଙ୍କର ଦୋଷ ଲୁଚାଇବା ପାଇଁ ଏସବୁ ବ୍ୟବସ୍ଥା କରୁଛନ୍ତି। ଆଗାମୀ ନିର୍ବାଚନରେ ବେକାରୀ ସମସ୍ୟା ଏକ ବଡ଼ ପ୍ରସଙ୍ଗ ହେବ ବୋଲି ଏବେଠୁ ସୂଚନା ମିଳିଲାଣି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୀପ୍ତିଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ TV।